ମାଟି ଛତ ପକେଇଥିଲି ତା ଲୋକ କଂସ ମହାରାଜ ଆଗ ଗୋଟେ କେତେ ମୋଟା କାନ୍ଥି ମାନେ ଦେଖ ଏମିତି ବନେଇଥିଲି ଆଗର ସ୍ୱାଗତ ଗୋଟେ ନୂଆ ବ୍ଲଗରେ ଆର ମୁଇଁ ପହଞ୍ଚି ଯାଇ କଂସ ମହାରାଜ ଆଗ ରହୁଥିଲି ମହଲକେ ପହଞ୍ଚି ଯାଏ ଆଗର କାଲର ଦେଖିପାରୁଥିବ ଗୋଟେ ଏରିଆ ଯେନ ରହୁଥିଲି ତ ଗୋଟେ ଏରିଆରେ ରହୁଥିଲି ଦେଖ ମହାରାଜ କଂସ ଆଇଟା ଏ ସାଇଡ଼ରେ ଅଛି ଯମୁନା ନଦୀ କୃଷ୍ଣ ମହାପ୍ରଭୁକେ ପାର କରିକି ନେଇଥିଲି ବସୁଦେବ ଏଇଟା ସେ ମହଲ କେନ୍ତା ମହଲ ଦେଖ କାଥି ମାନେ ଏନ୍ତା ଅଛି ଦେଖିଥିବ ଆମିର ଇଟା ଦେଖ ଏଟା ଭେଜିଛନ୍ତି ବୋଧେ ଏନ୍ତା ଇଟା ମାନେ ପଥର ଇଟା ଦେଖ ମହଲ ମାନେ କେନ୍ଦା ଆଗ ହୋଇ ଦେଖୁଛ କେନ୍ତା ଅଛି ଠିକ ହେଲେ ତରେ ଦେଖ କେନ୍ତା କେତେ ଯୁଗର କଲେ ଇଟା ଇଏ ସାଇଡ଼ରେ ଦେଖ ମଥୁରା ଏଥିରେ ବିନା ପ୍ଲାଷ୍ଟର ଘର ମାଟି ଛତ ପକେଇଥିଲି ତା ଲୋକ କଂସ ମହାରାଜ ଆଗ ଗୋଟେ ମାଟି ଛତ ଅଛି ହେଡ଼େ ହେ ସାଇଡ଼ର ମାଛି ଛତ ସେଟା ଡସ୍କି ରୋଜାର ମାନେ ଚୁକି ଜଣେ ବସୁଥିଲି ରୋଜା ତ ଦେଖ ଯେକି ଜଣେ ବସୁଥିଲି ତ ଦେଖିପାରୁଥିବ ଇନ ଗୋଟେ ବୁଝିଦେବ ତଲେ ଇ ଜାଗାରେ ବସୁଥିଲି ରୋଜା ଯେନ୍ଟାକି ହେନ ବନା ହେଇଛି ହେନ ହେନ ବସୁଥିଲି ଆର୍ ଦେଖ ଭିଉ ଦେଖ ଏଟା କଂସ ମହାରାଜ ରହୁଥିଲି ଯେନ୍ତା ସେ ଲଟା ଲୁଟି ପାଣି ପାଣି ବହୁତ ପୁରୁଣା ଜାଗା କିନି ତ ସେଥିଲାଗି ଟିକେ ଲଟା ପାଣି ଦେଖ ଏଟା ସେ ଜାଗା ଯେନ୍ତି କଂସ ମହାରାଜ ବସୁଥିଲି ଏ ଜାଗାରେ ଆର କାନ୍ଥି ଦେଖିପାରୁ କେତେ ପୁରୁଣା ଯିବାର କାନ୍ଥି ତଲା ଭିତର ଯିମା ତଲକେ ଉତରିମା ତଲା କେନ୍ତା ଅଛି ଯେ ଜାଣମା ତ ପହଞ୍ଚି ଦେଖ କେଡ଼େ ପହଞ୍ଚି ଦେ ସାରୁଛି ପହଞ୍ଚି ମାନେ ଯେ ତ ଯେନ୍ତା ଅଛି ଭିତରେ ଢୁକ ବୋଲେ ଏଇଟା ଦେଖ ସେ ଜାଗା କହୁଥିଲି ଯେନ୍ ବସୁଥିଲି ଏଇଟା ସେ ଜାଗାରେ ବସୁଥିଲି ଆରୁ ଏନ୍ତା ଅଛି ଏଇଟା ମହା ଏନ୍ତା ଅଛି ତ ଏଇଟା ଗୋଟେ ପହଞ୍ଚି ଅଛି ଦେଖ କାନ୍ଥି ମାନେ ଦେଖ କେତେ ମୋଟା କାନ୍ଥି ମାନେ ଦେଖ ଏମିତି ବନେଇଥିଲି ଆଗର ଲୋକମାନେ ଏହା ଯେମିତି ତମେ 15 ଇଞ୍ଚ କାନ୍ଥି ଯୋଡ଼ବାର ଲାଗି ଆଗର କାଳ ଲୋକ କାଣା ଥିଲା ତାର ପାଖେ କାଣା ଜିନିଷ ଟେକ୍ନୋଲୋଜି ଥିଲା ଇଏ ବନେଇଥିଲି ଭଗବାନ ମାନେ କର ଦେଖ କାନ୍ଥି ମାନେ ଦେଖ କେତେ ମୋଟା ଘର କାନ୍ଥି ମାନେ ଇଏ ହନୁମାନ ଟେ କର କେତେ ମୋଟା ଯିବାର କାନ୍ଥି ମାନେ ଟାଙ୍ଗର ପଥରରେ ବନା ହେଇଥିଲା ଘର ମାନେ ଆଗରୁ ମାକଡ଼ ତ ମୁଡ଼ ଖରାପ ବନିବ ବହୁତ ଫେମସ୍ ହେ ପୁରା ଏଇନେ ଟିକେ ଲାଇନ୍ ବୋର୍ଡ଼ ମାନେ ଲଗେଇ ଦେଇଛନ୍ ତ ସେ ଟାଇମ୍କେ ଲାଇନ୍ ବୋର୍ଡ଼ କେଣା ଜାଲୁଥିଲେ କି ଯାଇଛି ଏମିତି ପଥର ମାନେ ହଇଟା ମାନେ ନୁହେଁ ଖସରା ହୁଏ ତ ପଡ଼ିଯାଇଛି ନାଇଁ ଢସ୍କେ ନେଇଛନ୍ତି ଧୀରୁ ଏମାନେ ପଡ଼ିଛି ଏନ୍ତା ଅଛି ପୁରା ଏଇଟା କେତେ ଏରିଆରେ ପେହଲିଛି ସେଟା ମହଲରେ ବାକି ପ୍ରଜାତି ତ ରହୁଥିଲା ଥୋଡ଼ିଏ ମୁଡ଼େ କମ୍ ମେହେଲ ଥୋଡ଼ିଏ ହେବା ବହୁତ ଏରିଆରେ ମେହେଲ ଅଛି ପୁରା ମହଲ ତଲ ଦେଖି ପାରୁଦେବ ଏନ୍ତା ଅଛି ଜାଣି ବର୍ତ୍ତମାନ ସ୍କୁଲ ହେଇଯିବ ଭଲ ଏଥିରେ ସାଇଡ଼ରେ ସ୍କୁଲ ଅଛି ମହାରାଜ କଂସ ମହାରାଜ ଧରୁଥିଲି ସେ ପାବନ ସ୍ଥଳୀ ଯେନ୍ତାକି କଂସ ମହାରାଜ ଘର ଦ୍ୱାର କାଥି ମାନେ ଦେଖ ଇଟା ମାନେ ଦେଖ ସେ ଯୁଗେ ତ ଇଟା ନା ବୋଲୁଛେ କେନ୍ତା କେନ୍ତା କେସ ଇଟା ବନେଇଛନ୍ କାଣା କହିଛି